आज आसतु ଯିବା कपिलास। तो सकाळୁ सकाळू गाधेଇ पाधेଇକି आमे समस्ते बाहर जाइथिलु कपिलास जीवा ପାଇଁ। ଆଉ ଦହିବରା ଖାଇକି ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଲୁ। ଆପଣମାନେ ଜାଣିଛନ୍ତି ମୁଁ ଯୁଆଡ଼େ ଗଲେ ବି ଦହିବରା ନ ଖାଇକି ତ ମୋ ଜର୍ଣ୍ଣି କେବେ ଷ୍ଟାର୍ଟ ହିଁ ହୁଏନି। ଦହିବରା ଖାଇସାରିକି ଆମେ ବାହାରି ଗଲୁ କପିଳାସ। ଆଉ ଆସିକି ଫାଇନାଲି ପହଞ୍ଚିଗଲୁ କପିଳାସ। ଯେହେତୁ ଆଜି ସଂକ୍ରାନ୍ତି ଥିଲା ତ କପିଳାସରେ ବହୁତ ଅଧିକ ଭିଡ଼ ଥିଲା। ଆଉ ମାଙ୍କଡ଼ ଆମଠୁ ଭୋଗ ଛଡ଼େଇକି ନେଲା ପରେ ବାକି ବଳିଥିବା ଭୋଗକୁ ମୁଁ ଗୋଡ଼େଇ ଗାଡ଼ିକି ଧରିକି ଆମେ ବାହାରି ଗଲୁ ମନ୍ଦିର ପାଇଁ। ଆଉ ପଛଆଡ଼େ ଆମର ଆଉ ଗୋଟେ ବ୍ଲଗର ଭିଡ଼ିଓ କରିବାରେ ଲାଗିଯାଇଛନ୍ତି। ତାପରେ ଆସିକି ଦେଖିଲୁ ତ ମନ୍ଦିର ପାଖରେ ଏତେ ବଡ଼ ଲମ୍ବା ଲାଇନ୍। ମନ୍ଦିର ଷ୍ଟାର୍ଟିଂ ହେଇନି ସେଇଠି ହିଁ ଲାଇନ୍ ଷ୍ଟାର୍ଟ ହେଇଯାଇଛି। ତାପରେ ଆମେ ଆସିକି ଛିଡ଼ା ହେଇଯାଇଥିଲୁ ଲାଇନ୍ରେ କିଛି ସମୟ ଛିଡ଼ା ହେଇପାରିଲା ପରେ ଆସିକି ପହଞ୍ଚି ଯାଇଥିଲୁ ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କର ଦର୍ଶନ କରିସାରିକି ଆମେ ମନ୍ଦିରରେ ଚାରିଆଡ଼େ ବୁଲିବା ପାଇଁ ଗଲୁ। ଆଉ କପିଳାସ ତ ଯେତେ ଥର ଗଲେ ବି ମନ ଶାନ୍ତି ହୁଏ ନାହିଁ। ଯେଉଁମାନେ ସମସ୍ତେ ଢେଙ୍କାନାଳ ଲୋକ ମୋ ଭିଡ଼ିଓ ଦେଖୁଥିବେ ସେମାନେ ବୁଝିପାରୁଥିବେ କପିଳାସ ଯିବାର ଖୁସି। ଆଉ କପିଳାସ ଯେତେ ଥର ଗଲେ ବି ସେଇ ଖୁସିଟା କେବେ ବି ସରେ ନାହିଁ। ତାପରେ ଆମେ ଆହୁରି ଯାଇକି ବୁଲାବୁଲି କଲୁ। ବୁଲାବୁଲି କରିକି ଏଇଠି ଆମେ ଦିଶାର ମୋର ଟିକେ ମସ୍ତି କରିଦେଲୁ। ଆଉ ସମସ୍ତେ ବୁଲି ବୁଲି ଥକି ଯାଇଥିଲେ। ଆଉ ଥକିକି ଆସିକି ଏଇଠି ବସି ପଡ଼ିଛନ୍ତି। ଏବେ ଚାଲନ୍ତୁ ଆମେ ଯିବା ଡିଅର ପାର୍କ। ଆଉ ଗଲାବେଳକୁ ମୁଁ ଏଇଠି ଟିକେ ଚଢ଼େଇ ଫୁଙ୍କିବାରେ ଲାଗିଛନ୍ତି। ଆଉ ଚଢ଼େଇର ସବୁତିକ ପାଣି ପୁରା ମୋ ମୁହଁରେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ ବାଇ।